Hello friends, welcome to my YouTube channel. ଆଜି 3 ନମ୍ବର ଭିଡ଼ିଓ ଆପଣଙ୍କର ଆଶା କରୁଛି ଆପଣ ଭଲ ଥିବେ। ମୁଁ ବି ଭଲ ଅଛି। ଏବେ ମୁଁ ଉଠିନି, ହେଇଗଲାଣି 10:30। ଆଉ ଏବେ ବ୍ରେକଫାଷ୍ଟ କରିବା, ଆଉ ଦେଖିବା ଖାଇ ଖାଇକି ବାହାର ଆଡ଼େ ବୁଲିଯିବା। ଆଉ ମୁଁ ଏବେ ଯାଏଁ ଉଠିନି। ଟାଇମ୍ ଦେଖିଦେଉଛି ଆପଣଙ୍କୁ, 10:15 ହେଲାଣି। ଏବେ ମୁଁ ଉଠିନି। ଏବେ ଶୋଇଛି, ଆଉ ବ୍ରସ୍ କରିକି ଖାଇ ପିଇକି ଗାଧୋଇବା। हरामी हो बेटा। ଗାଧୋଇ ସାରିଲା ପରେ ଯିବା କୁଆଡ଼େ ବୁଲି। କ'ଣ କରିବା, ଉଠି ପଡ଼ିବା, ଫୁସଫୁସ୍ କରିବା। ଆଉ ଏବେ ଯିବା ଫୁସଫୁସ୍ କରିବା। ବସ୍ ଆଣି ଆସେ। ବର୍ତ୍ତମାନ ବ୍ରସ୍ ନେଇକି ବ୍ରସ୍ କରିଦେବା। ବ୍ରସ୍ରେ କଲଗେଟ୍ ଲଗେଇଦେଲି। ବର୍ତ୍ତମାନ ଯିବା ବ୍ରସ୍ କରିଦେବା। କରିକି ଏବେ ବାହାରି ପଡ଼ିଆ, ଖାଇ ପିଇକି ଗାଧୋଇ ପାଧୋଇକି ବୁଲିଯିବା। ବୁଲିକି ଆସିଲା ନିହାତି ଭାବରେ କଣ୍ଟିନ୍ୟୁ ହେବେ। କାଲି ଯେମିତି ସିଦ୍ଧାର୍ଥ ଥିଲା, ଆଜି ଏମିତି ସିଦ୍ଧାର୍ଥକୁ ଡାକିବା, କଲ୍ କରିବା, ସେ କ'ଣ କହୁଛି, ତାପରେ ଯିବା ବୁଲି। ଆଉ ଏବେ ଯିବା ବାହାରକୁ। ବର୍ତ୍ତମାନ ଯିବା କିଛି ନାସ୍ତା କରି ଖାଇଦେବା। ବିସ୍କୁଟ୍ ଖାଇ ସାରିଲା ପରେ ଆମେ ଯିବା। ତାପରେ ଟିକେ ପରେ ଗାଧୋଇ ଖାଇ ପିଇକି ଯିବା ବୁଲି। ବର୍ତ୍ତମାନ ପହଞ୍ଚିଲେ ବର୍ତ୍ତମାନ ରଖିଥିବା ବ୍ରସ୍ଟା ରଖିଦେଇକି ବର୍ତ୍ତମାନ ମୁହଁଟା ଟିକେ ପୋଛେଇ ପଡ଼ିବା। କ୍ୟାମେରା ଧରିବା ପାଇଁ ସୁବିଧା।